ହ୍ୟାଲୋ ସାଙ୍ଗମାନେ, ଏବେ ଦୁର୍ଗା ପୂଜା ଚାଲିଛି ଆଉ ଆଜି ଥିଲା ଅଷ୍ଟମୀ। ତ ଆମେ ଯାଇଲୁ ଟିକେ ବସ୍ତା ବସ୍ତା ଯାଇଲୁ ଆଉ ଗୋଟେ କାମ ପାଇଁ, ସେଟା ଆଗକୁ ଜାଣିବେ। ସମସ୍ତେ କହିବେ ଆମେ ଦୁଇ ଭଉଣୀ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛୁ, ହଁ ନା? ଭୂମି ପୁରା ରାଗିକି ନିଆଁ ହେଲା, କାରଣ ତାକୁ ଆଗର ଛିଡ଼ା ହେବାର ନଥିଲା, ତାକୁ ତା ମା କୋଳରେ ବସିକି ଯିବାର ଥିଲା। ତାପରେ ତାର ଯେଉଁ ରାଗ ଜାଣିବେ ଆକୁ ସବୁ ସେ କ'ଣ କ'ଣ କଲା। ଏଇଠି ଭୂମିକୁ ଛୁଣ ଓହ୍ଲେଇ ପଡ଼ିବୁ ତ, ଲକ୍ଷ୍ମୀ ବସ୍ ଦେଲେ ଯିବୁ ତ ଛୁଆ। ବାସ୍, ଏଇ ବସ୍ ଷ୍ଟପ୍ରେ ଓହ୍ଲେଇ ପଡ଼। ଆମେ ତ ମା ମୁଁ ତ ଓହ୍ଲି ଯା, ଓହ୍ଲି ଯା ଭୂମି, ଓହ୍ଲି ଯା। ଏକଲା ବଇଛୁ ଏଇଠି। ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଏଇଟା ବଇଛୁ। ହେଇ, ଏଇଠି ବଇବୁ। ପକାଇଛି ବଇଛୁ। ବାସ୍। ଓହ୍ଲିବୁ, ଉଲ ଉଲ। ଓଲ ଭୂମି, ଭୂମି। ଏକା ସେ ନୁଖାନେ ଯିବ। ତା ରାଗ ଥଣ୍ଡା ହେଇନଥିଲା। ତ ସେ ଯାହା ବି ହଉ, ଆମେ ଯାଇକି ବସ୍ତାର ଫାଷ୍ଟ ମଣ୍ଡପରେ ପହଞ୍ଚିଗଲୁ। ହଁ, ଏତିକ ସବୁ ମଣ୍ଡପରେ ପୋଲିସ ଥିଲେ, କାରଣ ସନ୍ଧ୍ୟା ହେଲାକୁ ଲୋକ ଗହଳି ହେଇଗଲା ନା, ପାଟି ତୁଣ୍ଡ ଗଣ୍ଡଗୋଳ ଏତେ ସବୁ, କିଏ ଟେନସନ୍ରେ ପଶିବ। ତ ପୋଲିସ ରହିବାଟା ହିଁ ଭଲ। ତ ଆମେ ଯାଇଲୁ ଫାଷ୍ଟ ମଣ୍ଡପ। ଏଠି ଟିକେ ଠାକୁର ଅଲଗା ହେଲେ। ଏଠି ମହାଦେବ ଥିଲେ, ମାତା ପାର୍ବତୀ ଥିଲେ, କାର୍ତ୍ତିକେୟ ଥିଲେ, ଗଣେଶ ଭଗବାନ ଥିଲେ। ତାପରେ ସେଠୁ ଆମେ ଆଉ ସବୁ ତାଙ୍କର ଯେଉଁ ନନ୍ଦୀ ହେରିକା ସମସ୍ତେ ଥିଲେ। ସେଠୁ ଆମେ ବୁଲି ବୁଲା ସାରିକି ସେକେଣ୍ଡ ମଣ୍ଡପ ପାଖକୁ ଗଲେ। ସେଠି ବି ବୁଲାବୁଲି କଲେ। ତାପରେ ସେଠୁ ବୁଲି ସାରିକି ଆମେ ଷ୍ଟେସନ ପାଖ ମଣ୍ଡପ ପାଖକୁ ଗଲେ। ଭୂମିର ସେତେବେଳେ ଯାଏ ବି ରାଗ ଶାନ୍ତ ହେଇନଥିଲା। ତାକୁ ଯେତେବେଳେ ମୋ ମାଉସୀ ଡ୍ୟୁଟି ଷ୍ଟାର୍ଟ କରିନି, ତାକୁ ଯେତେବେଳେ କାଖ କରିକି ନେଇକି ଗନି, ତା ରାଗ ସେତେବେଳେ ଶାନ୍ତ ହେଲା। ତାପରେ ଆମେ ଷ୍ଟେସନ ବୁଲିବା ପାଇଁ ଗଲେ। ଷ୍ଟେସନ ଆମେ ଦେଖିଛେ ବୁଲିବା ପାଇଁ, ମାନେ ଭୂମିର ବନ୍ଦେ ଭାରତ ଏକ୍ସପ୍ରେସ୍ ଦେଖିବାର ଥିଲା, ତ ସେଇଥିପାଇଁ ଆମେ ଷ୍ଟେସନ ପାଖକୁ ଯାଇଥିଲେ। ଏଠୁ ଆମେ ବୁଲି ସାରିକି ତାପରେ ଗଲେ ଷ୍ଟେସନ ପାଖକୁ। ଆଉ ଦିଦି, ମୁଁ, ଛୁଆକି ଟିକେ ଫଟୋ ହଙ୍କା ଉଠା ଉଠି ତ କେମିତି କରିବା ନା, ସେ ଫଟୋ ହଙ୍କା ଉଠି ସାରିକି ତାପରେ ବାହାରି ଗଲେ। ସେପଟିକି ଯିବା, ସେପଟିକି ଚାଲିଯିବା। ସେପଟିକି ଯିବା, ଯିବା। ତୁ ସେ ସିଟ୍ରେ ଯାଇପାରିବୁ ନା? ହଉ, ତୁ ହଉଛୁ ମାନେ ଠାକୁର ଦେଖିବା ପାଇଁ। ସେ କାଖ ହେଇନଥିଲି ନା? ଏ ଛୁଆ, ତୁ ଠାକୁର ଦେଖତେ, ତୁ ଠାକୁର ଦେଖତେ ଆସିଛୁ ନା ଷ୍ଟେସନ ବୁଲତେ ଆସିଛୁ? ଏଇ ଏଇ। ଶୁଣେ, ଶୁଣେ, ଶୁଣେ। ନୂଆ ଗୋଟେ ହଉଛି। ଶୁଣେ, ତୁ ଠାକୁର ଦେଖତେ ଆସିଛୁ ନା ଷ୍ଟେସନ ବୁଲତେ ଆସିଛୁ? ଷ୍ଟେସନ ବୁଲତେ। ଆମେ ସେଠି କିଛି ଟାଇମ୍ ରହିଲା ପରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିକି ପହଞ୍ଚିଗଲା। ଭୂମି ତାର ଦେଖି ବି ନେଲା। ଆରେ, ସେଟା ମାଲଗାଡ଼ି ଯାଉଛି, ଜଣା କେମିତି ପଡ଼ିବ? ତ ମାମୁଁ ଆଉ କେତେ ଆମକୁ ଠାକୁର ଦେଖତେ ନଉଛି ମାମୁଁ? ଏଆଡ଼େ ଗୋଟେ ହୁଏ, ଗୋଟେ ଠାକୁରାଣୀ, ଗୋଟେ ଠାକୁରାଣୀ ପୂଜା ହୁଏ। ତାହେଲେ ସେଠି ଯାଉଛେ ତ। ସେଠୁ ଟ୍ରେନ୍ ଯାଇସାରିଲା ପରେ ଆମେ ଯାଇଲୁ ଠାକୁରାଣୀ ପୂଜା ଦେଖିବା ପାଇଁ। ତ ସେଠୁ ଫେରିଲା ବେଳକୁ ସନ୍ଧ୍ୟା ହେଲା, ସବୁ ଲାଇଟ୍ ହେରିକା ଜଳା ଷ୍ଟାର୍ଟ ହେଲା। ଆଉ ତାପରେ ଆମେ ଗଲୁ ମୋ ଦିଦିର ପାଦ ଏକ୍ସରେ କରିବା ପାଇଁ। ମେନ୍ କଥା, ମୋ ଦିଦି ପଡ଼ିକି ତା ପାଦ ମାନେ ଗୋଟେ ଆଙ୍ଗୁଠି ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି ମାନେ ହାଡ଼ ଫାଟିଛି। ସେଠି ଯାଇକି ଆମେ ଏକ୍ସରେ କଲୁ। ଘର ଜାଗା ଆମ ଘର ମୁକୁଳି ସାଙ୍ଗ। ହଁ, ମୁକୁଳି ସିଆଙ୍କ ଘର। ଉଠେଇ ଦଉଛି ଫଟୋ। ତା ପାଦ ଏକ୍ସରେ ହେଇସାରିଲା ପରେ ତାପରେ ଆମେ ଘରକୁ ବାହାରିଲୁ। ଘରକୁ ନା, ମୁକୁଳି ଯାଇଲୁ। ସେଠି ଟିକେ ଠାକୁର ଦେଖିଲୁ। ଆଉ ଆମ ଏଇ ପାଖ ଆଖରେ ତ ଠାକୁର ଦେଖିବାର ଥିଲା ବି ନା। ତାପରେ ସେଠୁ ଆମେ ଯାଇକି ଟିକେ ଗୁପଚୁପ୍ ଖାଇଦେଲୁ, ଓନ୍ଲି 10 ଟଙ୍କା ଲେଖା। ତାପରେ 10 ଟଙ୍କିଆ ଥଣ୍ଡା ଟିକେ ପିଇ ଦେଇକି ଛୁଆର ମୋ ଆମେ ଦୁଇ ଜଣ ଏକଲା ଏକଲା ଗଲେ ଦରଡ଼ା ଠାକୁର ଦେଖିବା ପାଇଁ। ଦିଦି ଆଉ ଭାଇର କିଛି ଅଲଗା କାମ ଥିଲା, ସେମାନେ ମୋବାଇଲ ଦୋକାନ ଯାଇଥିଲେ। ସେଠୁ ଯାଇକି ଆମେ ଠାକୁର ଦେଖିଲୁ। ହଁ ୟାର ହାତ ପାଉନି, କିନ୍ତୁ ଇଏ ଫୋନ୍ ଧରିକି ଭିଡ଼ିଓ କରିବ। ତ ସେ ଯାହା ବି ହଉ, ଆମେ ସେଠି ଭିଡ଼ିଓ ହେରିକା କରିସାରିଲା ପରେ ଭୋଗ ଟିକେ ନେଇକି ଖାଇଲୁ। ତାପରେ ଭୋଗ ଖାଇସାରିଲା ବେଳକୁ ମୋ ଦିଦି ଆଉ ଭାଇକି ବି ଆସିକି ପହଞ୍ଚିଗଲେ। ତାପରେ ଆମ ଘରକୁ ପଳେଇ ଆସିଲୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.